ଗୋଟିଏ ରାସ୍ତାର ଉନ୍ନତିକରଣ ପାଇଁ ଲାଗିଛି 2 ଯୋଜନାର ଅର୍ଥ। ତଥାପି ରାସ୍ତା ଖାଲ ଖମାରେ ଭର୍ତ୍ତି ହୋଇଥିଲେ ମଧ୍ୟ ଏହାକୁ ମରାମତି କି ନିର୍ମାଣ କରାଯାଉ ନାହିଁ। 4 ହେଲାଣି ଏଭଳି ସ୍ଥିତିରେ ପଡ଼ି ରହିଛି ପୁରୀ ସଦର ବ୍ଲକ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଣ୍ଡିଆ ବନ୍ଦର ରାସ୍ତା। ଏମିତିକି ଏହି ରାସ୍ତା ଅଠନଳା ଉପକଣ୍ଠରେ ଥିବାବେଳେ ଭୁଆଁ ବୁଲାଉଛି ପ୍ରଶାସନ। 2016 କୁମ୍ଭାରପଡ଼ା ଥାନା ନିକଟରେ ତତ୍କାଳୀନ ବିଧାୟକ ମହେଶ୍ୱର ମହାନ୍ତି, ସାଂସଦ ପିନାକୀ ମିଶ୍ର ଖଣ୍ଡିଆ ବନ୍ଧ ବାଇପାସ୍ 203 ଜାତୀୟ ରାଜପଥ ସହ ସଂଯୋଗୀକରଣ ହେବା ନେଇ ପ୍ରତିଶ୍ରୁତି ଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ ଦେଖନ୍ତୁ ରାସ୍ତାର ଅବସ୍ଥା ଯେମିତିକୁ ସେମିତି। ସେପଟେ ଯଦି ଖୁବ୍ ଶୀଘ୍ର ରାସ୍ତା ମରାମତି କି ନିର୍ମାଣ କରାନଯାଏ ତାହେଲେ ଅଞ୍ଚଳବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେବେ ବୋଲି କହିଛନ୍ତି। ଆମ ଗାଁରେ ଏଇଟା ରାସ୍ତାଟା ଆରମ୍ଭ ହୋଇଥିଲା, କିଛି ବାଟ ଅଧାଅଧି ହୋଇଛି, 2 ହବ ଏଇଟା ଗାଁଟାକୁ ରାସ୍ତା କାମ କରାଯାଉନି, ଏମିତି ହେଇକି ପଡ଼ି ରହିଛି। ମୁଁ ଏନେଇ SDP ଅଛନ୍ତି କଥାବାର୍ତ୍ତା ହେଲି SDO ସାର୍, ଆଜ୍ଞା କାହିଁ ରାସ୍ତାଟା ପଡ଼ି ରହିଛି। SDO ସାର୍ କହିଲେ ମୋତେ ଯେହେତୁ ଏଇଟା ଲ୍ୟାଣ୍ଡ ଆକ୍ୱିଜିସନ୍ ବିବାଦ ଅଛି, ଏଇଟା ସେଥିପାଇଁ ଏଇଟା ପଡ଼ି ରହିଛି ମୋତେ ବୋଲି କହିଲେ। ଯାହା RTO ତଥ୍ୟ ମିଳିଲା, ପୁଣି RTO ତହସିଲଦାରଙ୍କୁ ଭାଗିଲି କାହିଁକି ଏଇଟା ପଡ଼ି ରହିଛି। ଆଜିକି 4 ହେଇଗଲାଣି ତାହା ତଥ୍ୟ ତହସିଲଦାରଙ୍କ ପାଖରୁ ମୋତେ ମିଳିନାହିଁ। ହେଇଛି ତ ଏମିତି ହଉଛି, ଏମିତି ରାସ୍ତା ହେଇପାରୁନି ଆଉ 3 ହେଲି ଅସୁବିଧା ତ ପଡ଼ିଯାଉଛନ୍ତି, ହେଇକିରି ଏମିତି ବୁଢା ବୁଢ଼ୀ କେହି ଯାଇ ଆସିପାରୁନାହାନ୍ତି ଆଉ। ପୁରୀ ସହରର ଦ୍ୱାର ମୁହଁରେ ଅର୍ଥାତ 100 ଦୂରରେ ରହିଛି ଖଣ୍ଡିଆ ବନ୍ଧ ରାସ୍ତା। 18 ନଳାରୁ ବାଇପାସ୍ ଓ ଦେବୀଘାଟରୁ ବାଇପାସ୍ ଏହି ରାସ୍ତାଟି 3.5 କିଲୋମିଟର। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 2018 April 1 2019 March 31 ଶେଷ ହେବ ବୋଲି ଫଳକ ଲଗାଗଲା। ସେଥିରେ 1,41,00,000 ଟଙ୍କାର ବ୍ୟୟ ଅଟକଳ ବୋଲି ଉଲ୍ଲେଖ କରାଯାଇଥିଲା, ଯାହାକୁ ନେଇ ଗ୍ରାମବାସୀମାନେ BDO ତହସିଲଦାର ବିଧାୟକ ଏମିତିକି ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଥିଲେ। ହେଲେ କାର୍ଯ୍ୟ କେବେ ହେବ ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି ଗୋପୀନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଦୁଃଖର ଏବଂ ପରିତାପର ବିଷୟ, ଏଇଟା ଟାଉନ୍ ପାଖ ପଞ୍ଚାୟତ, ଅତି ନିକଟତମ ଏବଂ ଟାଉନ୍କୁ ଲାଗିଛି, କହିଲେ ଟାଉନ୍ କହିଲେ ହିଁ ଚଳେ। କିନ୍ତୁ ଏ ପଞ୍ଚାୟତରେ 2-2 ପ୍ରକଳ୍ପର ବର୍ତ୍ତମାନ ରାସ୍ତା ଅଛି, କିନ୍ତୁ ସେ ରାସ୍ତାଟା ମରାମତି ହେଇପାରୁନି। ଏ ବିଷୟରେ ଆମେ BDO ଅବଗତ କରାଇଥିଲୁ, BDO ଆଣିକିରି ଏବଂ ତହସିଲଦାରଙୁ ଆଣିକିରି ମଧ୍ୟ ଦେଖାଇଥିଲୁ। ଯେହେତୁ ଏଇଟା RD ଏବଂ PWD 2 ଡିପାର୍ଟମେଣ୍ଟରେ ଯାଇଛି, ତେଣୁ ପଞ୍ଚାୟତରେ ପଇସା ସେଠି ଖର୍ଚ୍ଚ କରିବାରୁ ମନା କରିଦେଲେ, BDO ବର୍ତ୍ତମାନ ମନା କରିଦେଲେ, ତେଣୁ ଆମେ ସେଠି ପଞ୍ଚାୟତ ତରଫରୁ କୌଣସି ପଇସା ଅର୍ଥ ବ୍ୟୟ କରିପାରିବୁ ନାହିଁ। ତେଣୁ ଆମେ ଏ ବିଷୟରେ RD ଡିପାର୍ଟମେଣ୍ଟକୁ ଜଣାଇଲୁ, PWD ଡିପାର୍ଟମେଣ୍ଟକୁ ଜଣାଇଲୁ, ମାନ୍ୟବର ବିଧାୟକକୁ ମଧ୍ୟ ଜଣାଇଛୁ, ଏ ବିଷୟରେ କଲେକ୍ଟର ମହାଶୟଙ୍କୁ ଏ ବିଷୟରେ ଜଣାଇଛୁ। ଅତ୍ୟନ୍ତ ଦୁଃଖ ଲାଗୁଛି ଏବଂ ବାରମ୍ବାର କି ପ୍ରଶାସନ ସ୍ତରରେ କହିଲେ ବି ମଧ୍ୟ ଏହାର କିଛି କାର୍ଯ୍ୟ କରୁନାହାନ୍ତି। ଏଇଟା ଆଗାମୀ ଦିନରେ ଯଦି ଏହା ଉପରେ କୌଣସି କାର୍ଯ୍ୟ କରାନଯାଏ ତାହେଲେ ବାଧ୍ୟ ହୋଇ ଆମେ ଜନ ଆନ୍ଦୋଳନ କରିବୁ। ରାସ୍ତା ନଷ୍ଟ ହେବାରୁ ଆମର ଯାତାୟାତ କରିବା ବହୁତ ଅସୁବିଧା ହେଉଛି, ପ୍ଲସ୍ ଆମର ଯେଉଁ ଅନେକ କଲୋନୀ ମାନଙ୍କରେ ସବୁ ପାଣି ଘରରେ ସବୁ ରହୁଛନ୍ତି, ପାଣିରେ ଯିବା ଆସିବା ପାଇଁ କମ୍ୟୁନିକେସନ୍ ସୁବିଧା ବିଲକୁଲ ନାହିଁ, ନଳା ପାଣିରେ ବହୁତ ଲୋକ ସମ୍ମୁଖୀନ ହୁଅନ୍ତି, ଲୋକ ବି ମଧ୍ୟ ଘର ଛାଡ଼ିକିରି ବି ପଳାଉଛନ୍ତି ବର୍ଷା ସିଜିନ୍ ଟାଇମ୍ରେ। ଫଳକ ଲାଗି ଆସି 3 ପୂର୍ବରୁ ଚାଲିଲାଣି, କିନ୍ତୁ ପଇସା ଆସୁଛନ୍ତି, କାମ ହେଇପାରୁନି, ପଇସା ବି ରିଟର୍ନ ପଳାଉ, ଛୋଟ ପିଲା ବି ହଇରାଣ ହେଉଛନ୍ତି, ବଡ଼ ଲୋକ ହେଉଛନ୍ତି। ଆମର କେଉଁଠି ଗୋଟେ ଆମର ଗୋଟେ ଫାୟାର ଗାଡ଼ି ଆସିଲେ କି ଆମ୍ବୁଲାନ୍ସ ଗାଡ଼ି ଆସିଲେ ଠିକ୍ ସେ ଆସିପାରୁନି। ଗ୍ରାମବାସୀଙ୍କ ଟ୍ୱିଟ୍ ପରେ ରାସ୍ତାର ସମୀକ୍ଷା କରିଛନ୍ତି ପୂର୍ତ୍ତ ସଚିବ। ସେପଟେ ଘଟଣାରେ କୋଟି ଟଙ୍କା ବାଟ ମାରଣା ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ ଯଦି ଆଗାମୀ ଦିନରେ ରାସ୍ତା ସମସ୍ୟା ନ ସୁଧୁରେ ତାହେଲେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ ଓ ସରପଞ୍ଚ। ପୁରୀରୁ କ୍ୟାମେରା ପର୍ସନ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।